ହରିଶ୍ଚନ୍ଦ୍ର କାଶୀସ୍ଥ ଶ୍ମଶାନର ରକ୍ଷକ। ସୌନକ କହିଲେ ଆଏ ସୁତାବର, ଚଣ୍ଡାଳ ଘରେ ରହି କି କଲ ନୃପବର। ପଚାରୁଅଛି ତା ଅତି ଶୀଘ୍ର କହ, କହିଲେ ତ ପଚାରି ସୁତ ମହାଶୟ। ବିପ୍ରସ ବିଶ୍ୱାମିତ୍ର ପଳାଇବା ପରେ ସେ ଚଣ୍ଡାଳ ବିଚାର କଲା ମାନସରେ। ରତ୍ନାଦି ଧନ ଦେଇ ମୁଁ ବିଶ୍ୱାମିତ୍ରଙ୍କୁ କିଙ୍କର କରିବାରେ କିଣିଛି ଏହାଙ୍କୁ। ନରେନ୍ଦ୍ରଙ୍କର ବାନ୍ଧିନ କରିଲେ ପରି, ରହ ତୁହି ଏ ସତ୍ୟ ପଥ ଆଶା କରି। ଏହିପରି କହି କରି ଦଣ୍ଡଘାତ କଲେ। ନିରନ୍ତର ନର ସେ ଚିନ୍ତିତ ହୋଇଲେ। ପ୍ରିୟା ପ୍ରିୟ ପୁତ୍ରାଦି ବିଚ୍ଛେଦ ବ୍ୟଥାତ, ତାପରେ ଶରୀରରେ ଦଣ୍ଡାଘାତ। ଆଉ ବ୍ୟାଧି ପୀଡ଼ାରେ ନରେନ୍ଦ୍ର ଚନ୍ଦ୍ରମା, ନ ପାରିଲେ ଜଙ୍ଗିନ ଦୁଃଖ ସନ୍ଧିସୀମା। ନରେନ୍ଦ୍ରକୁ ଚଣ୍ଡାଳ ସ୍ୱମନ୍ଦିରେ ନେଲା, ଶୃଙ୍ଖଳାରେ ବାନ୍ଧିନ ନିଦ୍ରାତ ହୋଇଲା। ଏହିପରି ନରବର ଚଣ୍ଡାଳ ମନ୍ଦିରେ ରହିଲା ବନ୍ଧା ହୋଇ ଦୃଢ଼ ଶୃଙ୍ଖଳରେ। ଅନ୍ନ ଜଳ ସକଳ କଲେ ପରିହାର, ଏହିପରି ଅନୁତାପ କଲେ ନିରନ୍ତର। ଆହା ମୋର କୁଶାଙ୍ଗୀ ଶୈବ୍ୟ ମହାରାଣୀ, ସମ୍ମୁଖରେ ଦେଖିନ ପୁତ୍ର ମୁଖ ପୁଣି। ମଳିନ ହୋଇଥିଲା ନନ୍ଦନ ବଦନ, ମଳିନ କରୁଥିଲେ ସ୍ୱମୁଖ ନଳିନ। ସନ୍ତତରେ ଅନ୍ତରେ ସ୍ମରୁଥିବେ ମତେ, ଦୁଃଖିତରେ ଏହିପରି ଭାବୁଥିବେ ସତେ। ସଂଗ୍ରହ କରି ଧନ ନରବର ସାଇଁ, ଅଙ୍ଗୀକୃତ ଅର୍ଥଟି ସେ ବିପ୍ରଙ୍କୁ ଦେଇ। ନନ୍ଦନ ସଂକ୍ରନ୍ଦନ କଲେ କି ହେତୁରେ, ତାହାକୁ ସ୍ୱସନ୍ତାନୁ ଦେବା ସକାଶରେ। ପ୍ରିୟ ସମ୍ଭାଷଣରେ ତୋଷ କରିବାକୁ, ସେତ ମତେ କୁତୂହଇ କହିବେ କଥାକୁ। ଆହେ ପୁତ୍ର ପିତାଙ୍କ ପାଖକୁ ଯିବାରେ, ବାପା ବାପା ବୋଲି ନ ଡାକିଲେ ବିଧିରେ। ନରେଶ ହସି ଆସି ବସି ବୋଲି କରି, ସ୍ନେହରେ ସୁଧାଗିରିରେ ଡାକିବେ କିପରି। ଆହା ମୁଁ ଏବେ ଯାହା ଚଣ୍ଡାଳୁଟି ହେଲି, ନ ଜାଣିଥିବେ ତାହା ମୃଗାକ୍ଷୀ ଛଇଳି। ରାଜନ୍ୟାସ ସୁହୃଦେ ତ୍ୟାଗ ହୋଇବାରେ, ଭାର୍ଯ୍ୟାପୁତ୍ର ବିକ୍ରୟ କରିବା ଉତ୍ତରେ। ଚଣ୍ଡାଳ ତ ଲଭିଲି କି ଦୁଃଖ ବିଷୟ, ପତି ପତ୍ନୀ ପୁତ୍ର କି ନିନ୍ଦା ଉଦୟ। ବେଦବର ପୀଡ଼ିତ ହୋଇ ନରବର, ସନ୍ତତରେ ଅନ୍ତରେ ଚିନ୍ତା ଏ ପ୍ରକାର। ପ୍ରିୟତମା ସୁପ୍ରିୟ ସୁତଙ୍କୁ ସୁମାରି, ରଖିଲେ ଚଣ୍ଡାଳର ଗୃହେ ଦଣ୍ଡଧାରୀ। 4 ଗୋଟି ଦିବସ ହେବାର ଅତୀତ, ପଞ୍ଚମ ଦିବସଟି ହେଲା ସମାପତ। ସେ ପୁରୁଷ ସିଂହକୁ ପୁରୁଷର ବାକ୍ୟରେ, ଭର୍ତ୍ସନା ପୂର୍ଣ୍ଣ କରିଣ ବିଧିରେ। ସେ ଚଣ୍ଡାଳ ବନ୍ଧୁ ବନ୍ଧନକୁ କରି ବିମୋଚନ, କହିଲେ ଶବ ବତ୍ସ କର ଆନୟନ। ଏହି କାଶୀଧାମେ ଦକ୍ଷିଣ ଭାଗରେ, ଅଛି ମହାଶ୍ମଶାନ ମହାଭୟଙ୍କର। ସେ ସ୍ଥାନ ସର୍ବଦା ତୁ ରକ୍ଷା କରିବୁ, କଦାପି ହେଲେ ଛାଡ଼ି ଅନ୍ୟତ୍ର ନ ଯିବୁ। ଏ ଜୀର୍ଣ୍ଣ ଦଣ୍ଡଧାରୀ ଯା ତୁ ସତ୍ୱରେ। ବୀରବାହୁ ଦଣ୍ଡ ବୋଲି ନ କହିଲେ, ଶ୍ରୁତ ଋଷି କହିଲେ ଶୁଣ ଋଷିଗଣ। ଏହିପରିରେ ସେ କାଳେ ମହୀରାଣ, ଦୈବର ବଂଶରେ ଚଣ୍ଡାଳ ବେଶରେ। ଶବ ବସ୍ତ୍ର ସଂଗ୍ରହ କରିଲେ ବିଧିରେ, ଶବ ବସ୍ତ୍ର ପରିହାର ହରିଶ୍ଚନ୍ଦ୍ର ନାଥ। ଆଦିଷ୍ଟ ହେଲେ ଆଣିବାରେ ଶବ ବସ୍ତ୍ର, କାଶୀଧାମେ ଦକ୍ଷିଣ ଦିଗରେ ବାସ କଲେ। ଶବମାଳ ସଂକୀର୍ଣ୍ଣ ଶ୍ମଶାନ ମଣ୍ଡଳେ, ଦୁର୍ଗନ୍ଧମୟ ଚିତା ଧୂମ୍ର ପରିପୂର୍ଣ୍ଣ। ଭୀଷଣ ପ୍ରେତପୁରରେ କରିଲେ ଗମନ, ଶତ ଶତ ଶୃଗାଳ କୁକୁର ବିଲୁଆ। ମେଳ ହୋଇ ଗୃଧ୍ରାଦି ପୁଣି ହୋଇ ଠିଆ, ଶବ ମାଂସ କେବଳ କରନ୍ତି ଭୋଜନ। ଚିତ୍କାର ଧ୍ୱନି କରି ଶବଦ ମହାନ, ଗଳିତ ଶବ୍ଦରୁ ହୋଇ ପୂତି ଗନ୍ଧ। ଅସ୍ଥିମୟରେ ଗଗନ ମାର୍ଗରେ ବିରୁଦ୍ଧ, ସ୍ଥାନେ ସ୍ଥାନେ ପଡ଼ିଛି ଦଗ୍ଧ ଶବ। ଦନ୍ତ କାଢ଼ି ପଡ଼ିଛନ୍ତି ଶବ ମୁଖ ସର୍ବ।
ଏହିପରି ନାନାବିଧି ଦେଖି ଧରା ବର ମାନସରେ କହିଲେ ଏହିପରି ବିଚାର। ସମସ୍ତ ନରମାନେ ଚରମ ସମୟରେ ପାଆନ୍ତି ଦଗ୍ଧ ଦଶା ଅଗ୍ନିରେ ପ୍ରାୟ। ସଂସାରରେ ଆସକ୍ତି ମାନବମାନଙ୍କୁ କରନ୍ତି କି ଏପରି ସେ ଉପହାସକୁ। କେଉଁଠାରେ ମରିବେ ବ୍ୟକ୍ତିମାନଙ୍କର ଘେରି କରି ପୂର୍ଣ୍ଣ ସୁହୃଦୟ ନିକର। କରନ୍ତି ଆର୍ତ୍ତନାଦ ହୁଏ କୋଳାହଳ। କହନ୍ତି କେହି ମାନେ ଆହେ ମୋର ବାଳା। କେହି କହେ ଆହା ମିତ୍ର ଆହା ବନ୍ଧୁ ଭ୍ରାତା। କିଏ କହେ ରେ ବତ୍ସ ପ୍ରିୟତମ ସୁତ। କିଏ କହେ ମୋ ଭଣଜା ହେ ମାମୁଁ ମୋର। କିଏ କହେ ପିତାମହ ଗଲ କେଉଁପୁର। ସୁହୃଦୟ ବନ୍ଧୁ ବର୍ଗ ଛାଡ଼ି କାହିଁ ଗଲ। ଆହା ମୋର ମାତା ମହ କେଡ଼େ କର୍ମ କଲ। କିଏ କହେ ଆହେ ପିତା କିଏ କହେ ମୋର ନାତି। କିଏ କହେ ହାୟ ବାନ୍ଧବ କାହିଁ ଗଲ ଗତି। ଥରେ ମାତ୍ର ଦେଖାଅ ଆସୀନ ବଦନ। ନୋଇଲେ ସଂଘାତରେ ନିଅ ମତେ ପୁଣ। ଏହିପରି ପ୍ରାଣୀଙ୍କର ମହାଭୟଙ୍କର ଆର୍ତ୍ତନାଦରେ ସମ୍ପୂର୍ଣ୍ଣ ଶ୍ମଶାନ ମନ୍ଦିର। ନାନା ସ୍ଥାନରେ ବାସ ମେଦ ଆଦି ମାଂସ ପ୍ରଜ୍ୱଳିତ ସୁ ସୁ ଶବ୍ଦ ହୁଏ ବିଶେଷ। ସର୍ବତ୍ର ଚିତାଗ୍ନି ଭୀଷଣ ଚଟାଟଟା। ଶବଦ ସ୍ତବ୍ଧରେ କରେ ଶ୍ରବଣ ଦୁଇଟା। ଦେଖି ହେଲେ ଭୀଷଣ ଶ୍ମଶାନ ସଦନ। ଜଣାଯାଏ କଳ୍ପାନ୍ତ କାଳ ଆଗମନ। ସେଇଠାରେ ନରଏଷ ହୋଇନ ପ୍ରବେଶ। ଶୋକ କଲେ ଦାରୁଣ ଦୁଃଖରେ ବିଶେଷ। ଆହା ମୋର ଭୃତ୍ୟଗଣ ଆହା ମନ୍ତ୍ରୀବର୍ଗ। କେଉଁଠାରେ ରହିଲେ ମୋର ପ୍ରଜାବର୍ଗ। ଆହା ମୋର ପରମାତ୍ମା କୁଳୋଚିତ ରାଜ୍ୟ। ହେ ପ୍ରିୟ କାହିଁ ଗଲ କାହା ଆହା ମୋର ତନୁଜ। ହେ ଏ ହତଭାଗ୍ୟ ହରିଶ୍ଚନ୍ଦ୍ର ଛାଡ଼ି କରି। କେଉଁଠାରେ ରହିଲ ମତେ ନ ସୁମରି। ବିପ୍ରଙ୍କର ପ୍ରତାପ କୋପ ତୁମ ମାନେ। ରହିଲେ ଯାଇ ନିଜର କେଉଁ ଦୂର ସ୍ଥାନେ। ଜାଣିଲେ ଧର୍ମ ବିନା ନରମାନଙ୍କର। କେଉଁଠାରେ ହେଲେ ହେ ନୁହେଁ ଶୁଭକର। ଏ ହେତୁରେ ପୁରୁଷ ସିଂହ ରତ୍ନ କରି। ରହିବା ଏକମାତ୍ର ଧର୍ମ ଆଶା କରି। ଏହିପରି ନୃକେଶୀ ସ୍ମରି ପୁନର୍ ଚଣ୍ଡାଳ କୁଗିରି କରି ସୁମରଣ। ସବବୁ ବୁଝିବାରେ ଗମନ କରିଲେ। ଜୀର୍ଣ୍ଣ ଯଷ୍ଟି ପରାୟେ ଶୀର୍ଣ୍ଣ କାୟ ହେଲା। ଏଣେ ତେଣେ ହୋଇଲେ ତହିଁ ଧାମାନ। ହେଲା ସର୍ବ ଶରୀରେ ମଳ ଆଚ୍ଛାଦନ। କ୍ଷଣକରେ ଗୋଟିଏ ଶବକୁ ଦେଖିଲେ। ଶତମୁଦ୍ରା ଗ୍ରହଣ କରିବି ଭାବିଲେ। ସେ ମଧ୍ୟରୁ ମୋର ଏତେ ଧନ ହେବ। ଏତେ ଅର୍ଥ ଏଠୁ ନରନାଥ ହେବ। କେତେକ ଧନ ପୁଣି ନେବ ସେ ଚଣ୍ଡାଳ। ଏହିପରି ବିଭକ୍ତ ହୋଇବ କେବଳ। ଏହିପରି ବିଚାର ଦହନ ଶେଷରେ। ପ୍ରବେଶିଲେ ବହନ ଦହନ ପାଶରେ। ସେ ଶବ ପିନ୍ଧିଥିବା ବହୁ ଜୀର୍ଣ୍ଣ ବସ୍ତ୍ର। ଗୁନ୍ଥିଯୁକ୍ତ ଗୋଟିଏ ଛିଣ୍ଡାଇ କାନ୍ତା ମାତ୍ର। ଶବର କର ପଦ ଉଦର ପ୍ରଦେଶ। ଚିତାଭସ୍ମେ ପୂରିତ ହେବାରେ ବିଶେଷ। ବିବିଧ ଶବ ମେଧା ବସା ମଜ୍ଜାଦିରେ। କରାଙ୍ଗୁଳିର ସକଳ ସମ୍ପୂର୍ଣ୍ଣ ବିଧିରେ। ବାୟାଙ୍କର ପରାଏ ଶବମାଳା କରି। ମସ୍ତକାଦି ମଣ୍ଡିଲେ ଗଳା ଦେଶେ ଭରି। ଉଚ୍ଚରେ ଦୀର୍ଘ ଉଷ୍ଣ ଶ୍ୱାସ ତ୍ୟାଗ କଲେ। ଶବ ପିଣ୍ଡ ପ୍ରସ୍ତୁତ ଅନ୍ନକୁ ଭକ୍ଷିଣୀ। ସ୍ୱୋଚ୍ଛଠରୁ ଅନଳ କରି ତହିଁ ତୃପ୍ତ। ଏହିପରି ବୁଲିଲେ ସଦା ଦିବାରାତି। ସେ ସ୍ଥଳରେ କେତେବେଳେ ନ କରନ୍ତି ନିଦ୍ରା। ହାହାକାର କରନ୍ତି ବୁଲନ୍ତି ସର୍ବଦା। ଏହିପରି ଅତି କ୍ଳେଶ ବାର ମାସ କଲେ ଅତିବାହିତ କ୍ଷତିପତିଶ। ନରେଶଙ୍କ ପକ୍ଷରୁ 20ଟି ମାତ୍ର ନା ବରଷଟି ମାତ୍ର। 7 ବରଷ ହେଲା ସେ ପରକ୍ଷିତ ସୁତ। ଏଇଠାରେ ଶ୍ରୀଦେବୀ ଭାଗବତଙ୍କର ମହତ ପୁରାଣ।
ସପ୍ତମ ସ୍କନ୍ଧରେ ବିଶ୍ୱାମିତ୍ର ସେ ହରିଶ୍ଚନ୍ଦ୍ରଙ୍କର ସମ୍ବାଦରେ ହରିଶ୍ଚନ୍ଦ୍ର ଶ୍ମଶାନେ କରିବା ସ୍ଥାନ। ଚତୁର୍ବିଂଶ ଅଧ୍ୟାୟ ହେଲା ସମାପତି। ଧନ୍ୟ ତୁମେ ମହିମା ବିଶେଷ ଭୂପତି। ହରିଶ୍ଚନ୍ଦ୍ର ନୃପଙ୍କର ଏ ଦୁର୍ଦ୍ଦଶା ଶୁଣି ବାଲଜୀର୍ଣ୍ଣ ମନେ ମନେ ହୁଏ ଗୁଣି। ହରିଶ୍ଚନ୍ଦ୍ର